ଆରେ ବାଟରେ ଗଲେ ଗାଡ଼ି ଧକ୍କା, ପ୍ରେମ କଲେ ଧୋକା, ରାତିରେ ମଶା ଫୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା। କେମିତି ଏଠି ବଞ୍ଚିବି କହ ଲୋ ମା, କେମିତି ଏଠି ବଞ୍ଚିବି କହ, ବାଜିଗଲାଣି ମୋର ହାର ମାନିଆ ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଜୟ ଜଗନ୍ନାଥ, ନମସ୍କାର। ମୋର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କିଛି ଦିନ ଗ୍ୟାପ୍ ପରେ ଆଜି ଗୋଟେ ନୂତନ ଭିଡ଼ିଓ କରିବାକୁ ଇଚ୍ଛା ହେଲା, ସେଥିପାଇଁ ଆଜି ନୂଆ ଟପିକ୍କୁ ନେଇକି ମୁଁ ଆସିଛି ଯେ ଆପଣଙ୍କର ପ୍ରାଇଭେଟ୍ ଭର୍ସେସ୍ ଗଭର୍ଣ୍ଣମେଣ୍ଟ, ୟାଉଁ ଚ୍ୟାଉଁ କ୍ୟାଉଁ ଆଣ୍ଡ ଦେଶୀ। ଆପଣମାନେ ବୁଝିପାରୁଥିବେ ୟାଉଁ ଚ୍ୟାଉଁ କ୍ୟାଉଁ ମାନେ କ'ଣ, ଦେଶୀ ମାନେ କ'ଣ। ହେଲେ ଗଭର୍ଣ୍ଣମେଣ୍ଟ ହେଲା ମ୍ୟାଗି, ବର୍ଗର, ସ୍ୟାଣ୍ଡୱିଚ୍, କେଏଫସି, ମୋମୋ, ଆଉ ଦେଶୀ ହେଲା କ'ଣ ଜାଣିଥିବେ ତ, ପଖାଳ, ମାଣ୍ଡିଆ, ଚୁଡ଼ା ସନ୍ତୁଳା, ସେଇଭଳିଆ। ତେଣୁ ମାନେ ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟ ଚାକିରିଟା ଗୋଟେ ଭାରି ସୁବର୍ଣ୍ଣ ସୁଯୋଗ, ମାନେ ସୁବର୍ଣ୍ଣ, ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିବାକୁ ଚପଲ ଘୋରି ହେଇଯିବ। ଆଉ ଗଭର୍ଣ୍ଣମେଣ୍ଟ ଆପଣ ତ ୱାନ୍ ଟାଇମ୍ ଗୋଟେ ଆପଣ ଚାକିରି ପାଇଯାଇଛନ୍ତି ତ କିଏ ନାହାନ୍ତି ଆପଣଙ୍କୁ ଚାକିରିରୁ ବାହାର କରିବା ପାଇଁ। ତେଣୁ ସେଇଥିପାଇଁ ଗଭର୍ଣ୍ଣମେଣ୍ଟର ପରିସ୍ଥିତି ଏବେ ଏଇଭଳିଆ ହେଇକି ଅଛି, ସବୁ ଜିନିଷ ଢିଲା। ଆପଣ ଗୋଟେ ଦେଖନ୍ତୁ, ଯେତେବେଳେ ଆମେ ଗାଁରେ ପାଠ ପଢ଼ୁଥିଲୁ ସେତେବେଳେ ପରିବେଶ କେଉଁ ଭଳିଆ ଥିଲା, ସେତେବେଳେ ଆମକୁ କେଉଁ ଭଳିଆ ଲାଗୁଥିଲା। ଆମେ ସାଇକେଲ ନେଇକି ଯାଉଥିଲୁ, ମାନେ ନବମ ଦଶମ ସାଇକେଲ ମିଳିଗଲା, ଝିଅ ପିଲା ମିଳିଲା ବା ପୁଅ ପିଲାଙ୍କୁ ବି ପ୍ରାୟ ମିଳିଗଲାଣି। ସେଥିରେ ଆମର ବ୍ୟାଗ୍, ଆପଣ ଯେଉଁ ପରିବା ବ୍ୟାଗ୍ ଥାଏ, ପରିବା ବ୍ୟାଗ୍ ଆପଣ ଦେଖିଦେବେ, ବ୍ୟାଗ୍ଟାକୁ ଏମିତି କରିକି ତା ଭିତରେ ପୁଣି ଗୋଟେ ଥିବ କ'ଣ ଥାଳି, ଥାଳିଟା ପୁରେଇ ଆମେ ନେଇକି ଯାଉ। ଗଲା 3-4 ଟଙ୍କା ସାଙ୍ଗସାଥି ହେଇକି ବାଟରେ ପୁରା ଏଇ ସାର୍ଟ ଫ୍ୟାଟ ଚିରାଚିରି କରିକି ମାନେ ପୁରା ଛିଞ୍ଚତର ଅବସ୍ଥା। ସେଇଟା ଗାଁର ଗୋଟେ ଗେଟଅପ୍ ଥିଲା। କିନ୍ତୁ ଆଜିକାଲି ସହର ଦେଖନ୍ତୁ, ପିଲାମାନେ ସେ ଗାଁରେ ଯିବେ, ଏବେ ଗୋଟେ ଧଳା ହଳଦିଆ ହଳଦିଆ ବସ୍ ପଳେଇ ଆସିଲାଣି, ସେ ବସ୍ ସେମାନେ ଯିବେ। ତେଣୁ ଲୋକ ପ୍ରାୟ କହୁଛନ୍ତି ଯେ ନାଇଁ ଗଭର୍ଣ୍ଣମେଣ୍ଟର, ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବୁନୁ, ଗଭର୍ଣ୍ଣମେଣ୍ଟ ବସ୍ରେ ଆମେ ଯିବୁନୁ, ବାଟରେ ଯଦି ପାଣି ଆମେ ଗଭର୍ଣ୍ଣମେଣ୍ଟର ପାଣି ଟ୍ୟୁବୱେଲ୍ ବସିଛି ଆମେ ସେ ପାଣି ପିଇବୁନୁ, କାହିଁକି ତା ଦେହରେ ଯଦି କିଛି କେମିକାଲ ଥିବ କିମ୍ବା ପଏଜନ୍ ଥିବ, ଯେକୌଣସି ଜିନିଷ ହଉ କି ଆମକୁ ଇନଫେକ୍ସନ୍ କରିଦେଇପାରେ, ଆମ ବଡ଼ି ଇନଫେକ୍ସନ୍ ହେଇଯିବ, ଆମର ଗୋଟେ ପାଣି ବୋଟଲ କିଣି ପିଇଦେବୁ। ଏଇଟା ପ୍ରାଇଭେଟ୍ ପିଲାଙ୍କ ସୋଚ୍। ଗଭର୍ଣ୍ଣମେଣ୍ଟ ପିଲାଙ୍କର ହେ ସେ ଆମେ ଆପଣ ଦେଖିଥିବେ ଗାଁ ମାନଙ୍କରେ ମାଛ ଧରୁଥିବୁ ପୋଖରୀରେ, କି ପୋଖରୀ ହଉ ଗାଡ଼ିଆ ହଉ ବିଲରେ ହଉ, ଏ ପାଣି ପୁରା ବିଲ ପାଣି ପିଇଦେବୁ। ଆଜିକାଲି ପିଲାଙ୍କୁ ଅମୁଲ ଖିଆ ପିଲାଙ୍କୁ ଦେବେ ଯଦି, ସେ ଗୋଟେ ଥର ପିଇକି 3 ଦିନ ଘରେ ଶୋଇବେ, ତାଙ୍କର ବଳ ପାଇବନି। କିନ୍ତୁ ଆମେ ଯେତେବେଳେ କଣ୍ଟ୍ରୋଲ କରିଦେଉଥିଲୁ। ଆଜିକାଲି ଦୁନିଆ ପରିବର୍ତ୍ତନ, ଆଜିକାଲି ଦୁନିଆ ପରିବର୍ତ୍ତନ ହେଇଗଲାଣି। ତେଣୁ ସେ ଦେଖିଲେ ଯେ ଗଭର୍ଣ୍ଣମେଣ୍ଟ ଚାକିରିର ବହୁତ ଫାଇଦା। ଫାଇଦା ବୋଲେ ଆପଣ ଦେଖନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତୁ ଗୋଟେ, ମାନେ ଆପଣଙ୍କୁ ଏ ମନ୍ତ୍ରୀକୁ ଧରନ୍ତୁ, ସେ ଆକୁ ଧରନ୍ତୁ, ତାକୁ ଧରନ୍ତୁ, ତା ରେଫରେନ୍ସ ପସନ୍ତୁ, ଭାରି ଏଣ୍ଟ୍ରିଟା କରିବାଟା ଭାରି କଷ୍ଟ। କିନ୍ତୁ ଆପଣ ଗୋଟେ ଥର ଯଦି ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲେ, ଜାଣିବେ ଯେ ଆପଣ ଭାଗ୍ୟ ଖୋଲିଗଲା, ସାରା ଜୀବନ ଆପଣ ବିନ୍ଦାସ, ଆପଣ ଚାକିରିରୁ କି ହଟେଇ ପାରିବେନି। ଆଉ ଗୋଟେ ପ୍ରାଇଭେଟ୍ ଚାକିରି କରନ୍ତୁ, ଏଇଠିକି ତ ସାଙ୍ଗେ ସାଙ୍ଗେ ପୋଷ୍ଟିଂ ଆସି ରହିବୁ, କେତେ ପାଉଛୁ, 15 ପାଉଛୁ ତ 25 ଦିଆହେବ, ମାସରେ ଚାକିରି ନଥିବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚାକିରି ଗଭର୍ଣ୍ଣମେଣ୍ଟ ଚାକିରି, ପ୍ରାଇଭେଟ୍ ଚାକିରି ପ୍ରାଇଭେଟ୍ ଚାକିରି। କିନ୍ତୁ ଆପଣମାନେ ମନେ ରଖନ୍ତୁ ଗୋଟେ ଜିନିଷ, ଆପଣ ଲୁହା, ସାଧାରଣ ଲୁହା ଦେଖିବେ, ଯେମିତି ଆପଣଙ୍କର ଘଣ୍ଟେ 2 ଘଣ୍ଟା ଭିତରେ ଗେଟ୍, ଆପଣମାନେ ଗେଟ୍ ଥିବ, ଗେଟ୍ ଦେଖିବେ ଆପଣ ଘଣ୍ଟେ 2 ଘଣ୍ଟା ଭିତରେ ହିଟ୍ ହେଇଯାଏ, ବହୁତ ନିଆଁ, ହାତ ମାରିବ ନିଆଁ ଭଳିଆ ପୁରା ତାତିଥିବ ଲୁହାଟା। କିନ୍ତୁ ଘଣ୍ଟେ 2 ଘଣ୍ଟା ପରେ ଥଣ୍ଡା ପଡ଼ିଯିବ, ସେ ଆରାମସେ ଛାଇ ପଡ଼ିଯିବ, ଥଣ୍ଡା ହେଇଯିବ। ଆପଣମାନେ ପୋଖରୀ ଦେଖିଥିବେ, ଗାଁ ଭଳିଆ ପୋଖରୀ ଦେଖିବେ, ସେ ଲେଟ୍ରେ ପାଣି ତାତେ, 4ଟା 5ଟା ବେଳକୁ ପାଣି ତାତିବ, ସକାଳ ପର୍ଯ୍ୟନ୍ତ ଥିବ, ବଡ଼ି ଭୋର ପର୍ଯ୍ୟନ୍ତ ପାଣିଟା ଗରମ ଉଷୁମ ଥିବ। ତେଣୁ ସେଇଭଳିଆ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ୍। ପ୍ରାଇଭେଟ୍ ହେଲା ଗୋଟେ ଲୁହା, ଲୁହାର ଯେଉଁ ପାତ୍ର ଦେଖୁଛନ୍ତି କି ଲୁହାର ଗେଟ୍ ଯେଉଁ ଦେଖୁଛନ୍ତି, ହଠାତ୍ କିନି କ'ଣ ହୁଏ, ଗରମ ହେଇଯାଏ, ହଠାତ୍ କିନି ଥଣ୍ଡା ହେଇଯାଏ। ଆଉ ଗଭର୍ଣ୍ଣମେଣ୍ଟ ହେଲା ପୋଖରୀ, ଲେଟ୍ରେ ଗରମ ହେବ, ହିଟ୍ ହେବ, ଆଉ ଲେଟ୍ରେ ପୁଣି ଯିବ। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଆଜିକାଲିର ପିଲାଙ୍କୁ ଆପଣ ପଚାରିବେ ପ୍ରାଇଭେଟ୍ ପିଲାଙ୍କୁ ପଚାରିବେ, ଆଉ ତୁମ ଫେଭରେଟ୍ ହିରୋ ହିରୋ କିଏ? ସାଙ୍ଗେ ସାଙ୍ଗେ ପୁରା ଉତ୍ତର ଦିଆହେବ, ମୋର ଫେଭରେଟ୍ ସେ ସ୍ପାଇଡରମ୍ୟାନ୍, କେ ପପ୍, ସି ପପ୍, ଏଇଗୁଡ଼ା ଆନ୍ସର୍ ପାଇବେ। ଆମ ଦେଶୀ ପିଲାଙ୍କୁ ପଚାରନ୍ତୁ, ସାଙ୍ଗେ ସାଙ୍ଗେ ପାଇବେ ସିଦ୍ଧାନ୍ତ ମହାପାତ୍ର, ବାବୁସାନ, ଅନୁଭବ ମହାନ୍ତି, ମୋ ବର୍ଷାକୁ କାହିଁ ମାଇଲୁ ବେ, ଏଇଟା ଅନୁଭବ ଡାଇଲଗ। ଗଭର୍ଣ୍ଣମେଣ୍ଟ ଚାକିରି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଚାକିରି ପ୍ରାଇଭେଟ୍। ତେଣୁ ଦେଖନ୍ତୁ, ଆଜିକାଲି ପ୍ରାୟ ଲୋକ କହୁଛନ୍ତି ଯେ ନାଇଁ, ଗଭର୍ଣ୍ଣମେଣ୍ଟ ଚାକିରିଟା ଭଲ, ପ୍ରାଇଭେଟ୍ ଚାକିରି। ମୁଁ ପ୍ରାଇଭେଟ୍କୁ ବି ନିନ୍ଦୁନି, ପ୍ରାଇଭେଟ୍ ହିଁ ଭଲ। ଦେଖନ୍ତୁ, ଆଜିକାଲି ଏଜୁକେସନ୍ ତ କିଛି ଲାଭ ଅଛି। ଦେଖନ୍ତୁ, କି ଗୋଟେ ପଞ୍ଚମ ଶ୍ରେଣୀ ପାଠ ପଢ଼ିବା ଲୋକ ପାଖରେ ବି ମୁଣ୍ଡରେ ଭେଜା ଅଛି, 5 ଗୋଟା ସେ ମାସକୁ ଇନକମ୍ କରିପାରିବ। ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ, ପ୍ରାଇଭେଟରେ ଦେଖନ୍ତୁ, ଯେକୌଣସି ପିଲାକୁ ଦେଖନ୍ତୁ, ସାଧାରଣ ଗୋଟେ ଆପଣ ସ୍କୁଲରେ ପାଠ ପଢ଼ିବା ଦେଖିଥିବେ, ନନ୍ଦନକାନନ ପିଲାକୁ ନେଇକି ଯିବେ। କାହାକୁ କହିଲେ? ପ୍ରାଇଭେଟ୍ ସ୍କୁଲ ପିଲାକୁ ନେଇକି ଯିବେ। ଓ, ଟାଇଗର ଅଛି, ଦେଖ tiger, is this is a tiger, is sleeping. ଇଏ ହେଲା କ'ଣ କହିଲେ ପ୍ରାଇଭେଟ୍ ସ୍କୁଲ ପିଲାଙ୍କ ମନ୍ତ। କିନ୍ତୁ ଆମ ଗାଁ ବାଲାଟାକୁ ଆମେ ଯୁଆଡ଼ ଡାଇରେକ୍ଟ କହିବୁ, "ଏ, ବାଘ ଆ ଏରେ, ବାଘ ଦେଖେ, ବାଘ ଦେଖ, ବାଘ ଦେଖ, ମୋତେ ଲାଇଟ୍ ଲଢ଼ିବୁ, ମାରିଦେବି, ମାରିଦେବି।" ମାନେ ଇଏ ହେଲା ଗାଉଁଲି ପିଲାଙ୍କର ଷ୍ଟାଇଲ୍। ତେଣୁ ଆଜିକାଲି ତ ଦୁନିଆ ଏବେ ଏଇଭଳିଆ ହେଲାଣି। ପ୍ରାଇଭେଟକୁ ତ ଆମେ କମ୍ପେୟାର କରିବାନି। ଆମେ ବି ଏଇ ବୟସ ଅଛି, ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି ଆସିଛେ। ତ ମୁଁ ପ୍ରାଇଭେଟ୍ ପିଲାକୁ ନିନ୍ଦୁନି। ଗଭର୍ଣ୍ଣମେଣ୍ଟ, ଆମେ ବି ଗଭର୍ଣ୍ଣମେଣ୍ଟ ପଢ଼ିକି ଆସୁଛୁ। ଆମ ପିଲା ଛୁଆ ବଡ଼ ହେଲେ ଆମେ ବି ଚିନ୍ତା କରିବୁ ଯେ ଯେଉଁଠି ଭଲ ଏଜୁକେସନ୍ ଅଛି, ଭଲ ଟ୍ୟାଲେଣ୍ଟ ଅଛି, ଆମେ ସେଇଠି ପିଲାଙ୍କୁ ପଢ଼େଇବୁ। ତେଣୁ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଏଇ ବିଷୟ ଟପିକ୍ଟେ ଗୋଟେ ଛୋଟ ଗୋଟେ କମେଡ଼ି ଟାଇପ୍ ଆପଣଙ୍କୁ କହିଦେଲି। ଆପଣ କମେଡ଼ିରେ ନିଅନ୍ତୁ କି ସିରିୟସ୍ ନିଅନ୍ତୁ କି ଯାହା ନିଅନ୍ତୁ ନିଅନ୍ତୁ। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓଟି କଲି। ତ ଆପଣମାନଙ୍କୁ ଭଲ ପାଇବା ଥାଉ ମୋ ଉପରେ, ସାନ ଭାଇଟା ହଉ କି ବନ୍ଧୁଟା ହଉ କି ଯିଏ ବି ମୁଁ ହଉ, ଭଲ ପାଇବା ଥାଉ। ମୋ ଚ୍ୟାନେଲକୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ। ଯଦି ଭଲ ଲାଗିବ, ଆପଣମାନେ କମେଣ୍ଟ ବି ଦିଅନ୍ତୁ। ଆପଣ କମେଣ୍ଟ ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ଏତିକି କହିକି ମୁଁ ରହୁଛି। ନମସ୍କାର। ପୁଣି ଦେଖା ହେବା ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ।